ପ୍ରିୟମାନେ, କିଛି ଲୋକମାନେ ପରମେଶ୍ୱର ନାହାନ୍ତି ବୋଲି କହନ୍ତି। ବାଇବେଲ କହିଥାଏ ଗୀତ ସଂହିତା ପୁସ୍ତକରେ, କଣ କୁହନ୍ତୁ ତ, 14 ପର୍ବ ପ୍ରଥମ ପଦ, ପରମେଶ୍ୱର ନାହିଁ ବୋଲି ମୂର୍ଖ ଆପଣା ମନେ ମନେ କହିଅଛି। କୁହନ୍ତୁ, ମୂର୍ଖ ଆପଣା ମନେ ମନେ କହିଅଛି। ବିଚାରୀର ସ୍ୱାମୀ ମରିଗଲା। ଶେଷକ୍ରିୟା ପାଇଁ ବି ପଇସା ନଥିଲା। କେହି ହେଲେ ତାର ସହାୟତା କରୁନଥିଲେ। ସେ ଗାଁର ମୁଖିଆଙ୍କ ନିକଟକୁ ଯାଇ, "ଶ୍ରୀମାନ, ମୋର ସ୍ୱାମୀଙ୍କର ଶେଷକୃତ୍ୟ ପାଇଁ ମଧ୍ୟ କମ୍ସେ କମ୍ ବାକ୍ସଟିଏ କିଣିବା ପାଇଁ ପଇସା ହେଇଯାନ୍ତା, କିଛି ସହାୟତା କରନ୍ତୁ।" ଏହା କହିବାରୁ ସେ ଗାଁର ମୁଖିଆ କ'ଣ କହିଲେ ଜାଣନ୍ତି? "ତୁମେ ଜଣେ ଭକ୍ତ ସ୍ତ୍ରୀ ପରା? ବହୁତ ଭକ୍ତି କରୁଥିବା ଲୋକ ନା? ସବୁବେଳେ ପରମେଶ୍ୱର ପରମେଶ୍ୱର ହେଉଥିବା ଲୋକ। ତାହେଲେ ଏବେ ସତରେ ତମର ପରମେଶ୍ୱର ଅଛନ୍ତି ତ? ସେ ନିଶ୍ଚୟ ତୁମର ସହାୟତା କରିଥାନ୍ତେ। ଏପରି ଶେଷକୃତ୍ୟ ସମ୍ପନ୍ନ ନ କରିପାରିବାର ପରିସ୍ଥିତି ତୁମ ଜୀବନରେ କାହିଁକି ଆସିଥାନ୍ତା?" ଏହି ପ୍ରକାର ବିଚାରି ସେ ସ୍ତ୍ରୀ ଲୋକଟି, ଯିଏ ସାହାଯ୍ୟ ପାଇଁ ଆସିଥିଲା, ତା ସାମ୍ନାରେ ପ୍ରଚାର କଲେ। ଆଉ ତାପରେ କହିଲେ, "ଗୋଟେ କାମ କରିବ, ପରମେଶ୍ୱର ନାହାନ୍ତି ଏକଥା ତୁମ ସ୍ୱାମୀଙ୍କର କଫିନ ବାକ୍ସ ଉପରେ ଯଦି ତୁମେ ଲେଖିବ, ତେବେ ମୁଁ ପଇସା ଦେବି କଫିନ ବାକ୍ସ ପାଇଁ ଆଉ ଶେଷକୃତ୍ୟ ପାଇଁ।" ବିଚାରୀର ଆଉ କୌଣସି ସାହାଯ୍ୟ ନଥିବାରୁ ଯାହା ହେଲେ ବି ସ୍ୱାମୀକୁ କବର ଦେବାର ଦାୟିତ୍ୱ ତାର ବୋଲି, ଠିକ ଅଛି ବୋଲି ଏଇ ଆତ୍ମିକ ସ୍ତ୍ରୀଟି କହିଲା। ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖିଥିବା ଏଇ ଆତ୍ମିକ ସ୍ତ୍ରୀଟି ପରମେଶ୍ୱର ନାହାନ୍ତି ବୋଲି କେମିତି ଲେଖିବ? ସେ କେମିତି ଲେଖିପାରିବ ଭଲା? କିନ୍ତୁ ଯାହା ହେଲେ ବି ସ୍ୱାମୀଙ୍କୁ କବର ଦେବ, ସେଇ ଆଶାରେ ଦାୟିତ୍ୱ ତା ଉପରେ ଥିଲା ଆଉ ସେଥିପାଇଁ ସେ ଠିକ ଅଛି ବୋଲି କହିଲା। ଆଉ ତାପରେ ସେ କଣ କଲା ଜାଣନ୍ତି? କଫିନ ବାକ୍ସରେ ତାର ସ୍ୱାମୀକୁ ରଖି ସାରିବା ପରେ କୌଣସି ପରମେଶ୍ୱର ନାହାନ୍ତି ଏଇ କଥା ଲେଖେଇ, ମୂର୍ଖ ନିଜର ମନେ ମନେ କହିଅଛି, ଏହି ବାକ୍ୟକୁ ବି ତାର ସହିତ ଲେଖିଦେଇଥିଲେ। ଏବେ ସେଇ ବ୍ୟକ୍ତି ଯାହା କହିଥିଲେ ସେ କଲା ନା ନାହିଁ? ସେ ଯାହା କହିଲେ ତାହା କଲା ଆଉ ଯାହା ଭାବିଥିଲା ତାହା ବି କଲା। ବାଇବେଲରେ ଆମେ ଦେଖୁଛୁ, ମୂର୍ଖ ନିଜର ମନେ ମନେ କହେ, କୌଣସି ପରମେଶ୍ୱର ନାହାନ୍ତି। କିଛି ଲୋକ ପରମେଶ୍ୱର ନାହାନ୍ତି ବୋଲି ସବୁବେଳେ କହିଥାନ୍ତି। କାହିଁକି? ଯଦି ପରମେଶ୍ୱର ଅଛନ୍ତି, ତୁମେ କେବେ ତାଙ୍କୁ ଦେଖିଛ? ପରମେଶ୍ୱର, ପରମେଶ୍ୱର, ପରମେଶ୍ୱର ବୋଲି ତୁମେ ସବୁବେଳେ କହୁଛ ନା, କେବେ ତାଙ୍କୁ ଦେଖିଛ? ଏହିପରି ପ୍ରଶ୍ନ କରନ୍ତି, ବିଚିତ୍ର କଥା ସବୁ କହନ୍ତି। ଅଦୃଶ୍ୟ ବିଷୟକୁ କାହିଁକି ବିଶ୍ୱାସ କରୁଛ ଗୋଟେ ମୂର୍ଖ ଲୋକ ପରି? ଯଦି ସତରେ ପରମେଶ୍ୱର ଅଛନ୍ତି, ଦେଖାଅ। ପ୍ରିୟମାନେ, ଏଇ ପ୍ରଶ୍ନକୁ ଜଣେ ଯୁବା ଲୋକ, ଯିଏ ନାସ୍ତିକ ଥିଲା, ଜଣେ ଆତ୍ମିକ ଲୋକକୁ ପଚାରିଥିଲା। ଆରେ, ତମେ ସବୁବେଳେ ପରମେଶ୍ୱର ପରମେଶ୍ୱର ବୋଲି କହୁଛ, ସତରେ ପରମେଶ୍ୱର ଅଛନ୍ତି ବୋଲି ଦେଖାଅ। ଯଦି ସତରେ ପରମେଶ୍ୱର ଅଛନ୍ତି, ତାହେଲେ ତମେ ଦେଖେଇବ, ମୁଁ ତୁମର ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରିବି। ଏହିପରି ଜୋରେ ଜୋରେ କଥା କହିକି ନିଜର ହାତ ଦେଖାଅ। ସେ ହାତ ଦେଖେଇଲା। ଯିଏ ପରମେଶ୍ୱର ନାହାନ୍ତି କହେ, ସେ ହାତ ଦେଖେଇଲା। ସେ ଆତ୍ମିକ ବ୍ୟକ୍ତି କଣ କଲା ଜାଣନ୍ତି? ତାର ହାତକୁ ଧରିକି ଜୋରେ ଜୋରେ ଚିମୁଟି ଦେଲା। ଯେମିତି ସେ ତାକୁ ଜୋରେ ଚିମୁଟି ଦେଇଛି, ସେ ସେଇ ଜୋରେ କଷ୍ଟକୁ ସହି ନ ପାରିକି ଚିଲ୍ଲେଇବାକୁ ଲାଗିଲା। ଆରେ, କଣ ହେଲା? କଥା କଣ? ଏତେ ଜୋର କାହିଁ ଚିତ୍କାର କରୁଛ? ଆରେ, ତମେ ପାଗଳ ନା କଣ? ଏତେ ଜୋର କାହିଁ ଚିମୁଟିଲ? କଣ ହେଲା? ଚିମୁଟି ଦେଲି, କଣ ହେଲା ସେଇଠୁ? ଆରେ, କଣ ହେଲା କଣ କହୁଛ? କାଟୁଛି ଭାଇ ମତେ ଜୋରେ। ଚୁପ୍ କର, କାଟୁଛି। ତୁମେ ଚିମୁଟିଲ, ମତେ ଚିମୁଟିଲ, ମତେ ନାଇଁ ତ କଣ ତମକୁ କଷ୍ଟ ହବ? ସତରେ ତମକୁ କଷ୍ଟ ହେଲା? ଜୋରେ କଷ୍ଟ ହେଲା, ସେଥିପାଇଁ ଚିଲେଇଲ? କିଛି ଭାବିବନି ଯଦି ସେ କଷ୍ଟଟା ଟିକେ ଦେଖଉନ ମତେ। ଏଁ, ସେ କଷ୍ଟଟା ମତେ ଟିକେ ଦେଖାଅ। ସେ କଷ୍ଟଟାକୁ ମୁଁ ଦେଖିଲେ ଯାଇକି ବିଶ୍ୱାସ କରିବି ଯେ ତମକୁ କଷ୍ଟ ହେଲା, ନହେଲେ ତମକୁ କିଛି କଷ୍ଟ ହେଇନି। ଆର ହାତଟା ବି ଦିଅ। ଆରେ ଭାଇ, ତମେ କଣ କହୁଛ? ଆରେ, କଷ୍ଟକୁ କେମିତି ଦେଖେଇବି? ସତରେ ଯଦି କଷ୍ଟ ହେଇଛି, ତାହେଲେ ଦେଖାଅ ଭାଇ। ଆପଣ କିଛି ବୁଝିପାରିଲେ କି? ପରମେଶ୍ୱର କୋଉଠି ଅଛନ୍ତି ଦେଖାଅ, ବିଶ୍ୱାସ କରିବି। ପରମେଶ୍ୱରଙ୍କୁ ମତେ ଦେଖେଇ ଦିଅ, ମୁଁ ବିଶ୍ୱାସ କରିବି। ତାକୁ କାଟୁଛି ବୋଲି ଦେଖିଲେ ସିନା ମୁଁ ବିଶ୍ୱାସ କରିବି। କଷ୍ଟ ହେଲା ନା ନାହିଁ? ହେଲା। ପ୍ରିୟମାନେ, ଦେଖେଇ ପାରିବ କି ସିଏ? ଦେଖେଇ ପାରିବ ନାହିଁ। କିନ୍ତୁ କଷ୍ଟ ହେଲା ନା ନାହିଁ? ହେଲା। କଷ୍ଟ ଥିଲେ ସିନା କଷ୍ଟଟା ହବ। କଷ୍ଟ ଥିଲେ ସିନା ହବ। ଦେଖେଇ ପାରିବ କି? ଆରେ ଭାଇ, ତୋର କମନ ସେନ୍ସ ଅଛି ନା ନାହିଁ? ଖାଲି ଦେଖେଇ ପାରିଲେ କଣ ହବ? ନ ଦେଖିବା ବିଷୟକୁ ନାହିଁ ବୋଲି କହିବା ମୂର୍ଖତା। କଷ୍ଟ ହେଲାରୁ ମତେ ଦେଖା ବୋଲି କହିଲି, ତୁ ଦେଖେଇ ପାରିଲୁ କି ମତେ? ତୁ ଦେଖେଇ ପାରିଲୁନୁ। ଦେଖେଇ ପାରିଲୁନୁ, ସେଥିପାଇଁ ତୁମକୁ କଷ୍ଟ ହଉନି ବୋଲି ମୁଁ କହିଲେ ତମେ ମାନିବ? ଆରେ, ମତେ କାଟୁଛି, ମୁଁ ତ ସେଇଆ କହୁଛି। ପରମେଶ୍ୱର ଅଛନ୍ତି, ତମେ ଦେଖାଅ ବୋଲି କହିଲେ ମୁଁ ହୁଏତ ଦେଖେଇ ପାରିବିନି, କିନ୍ତୁ ପରମେଶ୍ୱର ଅଛନ୍ତି। ଜଣେ ସାଇନ୍ସର ପ୍ରଫେସର, ଜଣେ ପିଲା ଖାଇବା ବେଳେ ପ୍ରାର୍ଥନା କରୁଥିବାର ସେ ଦେଖିଲେ। ଆଉ ଦେଖି, "ଏ ବାବୁ, କ'ଣ କରୁଛ? ଯିଏ ମୋତେ ଖାଦ୍ୟ ଦେଇଛନ୍ତି, ସେଇ ପରମେଶ୍ୱରଙ୍କୁ ମୁଁ ଧନ୍ୟବାଦ କରୁଛି। ତୁମେ କ'ଣ ପରମେଶ୍ୱରଙ୍କୁ ବିଶ୍ୱାସ କର? ହଁ, ମୁଁ ବିଶ୍ୱାସ କରେ। ପ୍ରଫେସର ଜଣକ କହିଲେ, ବଡ଼ ଆଶ୍ଚର୍ଯ୍ୟ କଥା, ଯୋଉଟା ଦେଖାଯାଉନାହିଁ ତାହା ଅଛି ବୋଲି ବିଶ୍ୱାସ କରିବା କେବଳ ମୂର୍ଖତା, ଆଉ କିଛି ନୁହେଁ। ଅଦୃଶ୍ୟ ବିଷୟକୁ ତୁମେ କେମିତି ବିଶ୍ୱାସ କରୁଛ? ଯାହା ଦେଖା ହିଁ ଯାଉନାହିଁ, ତାକୁ ଯଦି ତୁମେ ବିଶ୍ୱାସ କର, ତୁମେ ଜଣେ ମୂର୍ଖ। ସାର୍, ହଁ, ଅବି ତୁମେ ତୁମ ପରମେଶ୍ୱରଙ୍କୁ ପ୍ରାର୍ଥନା କଲ, ପରମେଶ୍ୱର ତୁମକୁ ଦେଖାଗଲେ କି? ଦେଖାଦେଲେ ନାହିଁ। ସାର୍, ଆପଣଙ୍କ ପାଖରେ ବୁଦ୍ଧି ଅଛି? କଣ କହିଲେ? ଆପଣଙ୍କ ପାଖରେ ବୁଦ୍ଧି ଅଛି କି ପଚାରୁଛି। ମୋ ପାଖରେ କେମିତି ବୁଦ୍ଧି ନାହିଁ? ମୋ ପାଖରେ ବୁଦ୍ଧି ଅଛି, ସେଥିପାଇଁ ତ ମୁଁ ପ୍ରଫେସର ହେଇପାରିଛି। ସତରେ ଯଦି ବୁଦ୍ଧି ଅଛି, ତାହେଲେ ମୋତେ ଦେଖାଅ। ଆରେ, ଇଏ କଣ ପ୍ରଶ୍ନ? ହଁ ସାର୍, ସତରେ ଯଦି ଆପଣଙ୍କର ବୁଦ୍ଧି ଅଛି, ମୋତେ ଟିକେ ଦେଖାନ୍ତୁ। ଆରେ, ବୁଦ୍ଧି ଅଛି, ସେଥିପାଇଁ ତ ମୁଁ କଥା କହିପାରୁଛି। ବୁଦ୍ଧି ଅଛି ବୋଲି ମୁଁ ପାଠ ପଢ଼େଇ ପାରୁଛି। ବୁଦ୍ଧି ଅଛି ବୋଲି। ଆଜ୍ଞା, ଅଛି ଯଦି ମୋତେ ଦେଖାନ୍ତୁ। ଏମିତି ଫଡ଼ ଫଡ଼ ହୁଅନ୍ତୁ ନାହିଁ। ଆପଣଙ୍କ ଠାରେ ଯଦି ବୁଦ୍ଧି ଅଛି, ମୋତେ ଦେଖାନ୍ତୁ। ଦେଖେଇଲେ ମୁଁ ବିଶ୍ୱାସ କରିବି, ନହେଲେ ନାହିଁ ବୋଲି ଧରିନେବି। ସେ ଦେଖେଇ ପାରିବେ କି? ସାର୍, ଆପଣ ଆପଣଙ୍କର ବୁଦ୍ଧିକୁ ଦେଖେଇ ପାରୁନାହାନ୍ତି, ତଥାପି ବୁଦ୍ଧି ଅଛି, ତାକୁ ଆପଣ ଦେଖେଇ ପାରିବେନି। ବୁଦ୍ଧି ଅଛି, ସେଥିପାଇଁ କଥା କହୁଛନ୍ତି। ବୁଦ୍ଧି ଅଛି, ସେଥିପାଇଁ ଆମକୁ ଆପଣ ପାଠ ପଢ଼ାଉଛନ୍ତି। ଦେଖେଇ ପାରୁନାହାନ୍ତି ବୋଲି ଯେ ଆପଣ ମୂର୍ଖ, ଏକଥା ନୁହେଁ। ଆଖିରେ ଦେଖାଯାଉନାହାନ୍ତି ବୋଲି ଆମକୁ ପରମେଶ୍ୱର ନାହାନ୍ତି ବୋଲି କହିବାନି। ପରମେଶ୍ୱର ଅଛନ୍ତି ସାର୍, ପରମେଶ୍ୱର ଅଛନ୍ତି। ସେଥିପାଇଁ ଆମ ଭିତରେ ପ୍ରେମ ଅଛି, ସ୍ନେହ ଅଛି, ଆଦର ଅଛି, ଭକ୍ତି ଅଛି, ଅନୁରାଗ ଅଛି। ଆମ ଭିତରେ ଖୁସି, ଆନନ୍ଦ ଆଉ ସନ୍ତୁଷ୍ଟି ଅଛି। କ୍ଷମା କରିବାର ଗୁଣ ଅଛି, ସହନଶୀଳତା ଅଛି, ଧୈର୍ଯ୍ୟ ଅଛି। ଏସବୁର ଆଧାର କଣ ସାର୍? ପରମେଶ୍ୱରଙ୍କର ମନ ସାର୍, ପରମେଶ୍ୱରଙ୍କ ହୃଦୟ। ଏଇଟା ସତ୍ୟ। ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ମତେ ଆଉ ଆପଣଙ୍କୁ, ଆମ ସମସ୍ତଙ୍କୁ କଣ ଜାଣିବାର ଅଛି ଜାଣିଛନ୍ତି? ସତ୍ୟକୁ। ଆପଣ ଯେଉଁମାନେ ସତ୍ୟ ଜାଣିଛନ୍ତି, ଯଦି ସତ୍ୟକୁ ନ କହିବେ, ସତ୍ୟର ବିଷୟରେ ଯଦି ପ୍ରଚାର ନ କରିବେ, ସତ୍ୟର ସମ୍ବନ୍ଧରେ ଯଦି ସାକ୍ଷ୍ୟ ନ ଦେବେ, ତାହେଲେ ଅସତ୍ୟ ହିଁ ଏଇ ସଂସାରକୁ, ସମାଜକୁ ପ୍ରଭାବିତ କରିବ। ଏଥିପାଇଁ ପରମେଶ୍ୱର କହିଲେ, ତୁମେମାନେ କେହି ଚୁପ୍ ରହିବ ନାହିଁ, ବିଲକୁଲ ହେବ ନାହିଁ। ଏଥିପାଇଁ ବିଶ୍ୱାସୀମାନଙ୍କୁ ସାକ୍ଷ୍ୟ ଦେବାର ଅଛି। କାହା ବିଷୟରେ ସାକ୍ଷ୍ୟ ଦେବାର ଅଛି? ସାକ୍ଷ୍ୟ ଅର୍ଥାତ୍ ଆପଣ ଖାଲି ନିଜ ବିଷୟରେ କହିବେ, ତାହା ସାକ୍ଷ୍ୟ ନୁହେଁ। ଆପଣଙ୍କ ସମ୍ମୁଖରେ ଯେ ଅଛନ୍ତି, ତାଙ୍କ ବିଷୟରେ କହିବା ହେଉଛି ସାକ୍ଷ୍ୟ। ଅମୁକ ବ୍ୟକ୍ତି ସମୁକ ବ୍ୟକ୍ତିଙ୍କୁ ବହୁତ ସହାୟତା କଲେ, ତାକୁ ଆପଣ ଦେଖିଲେ। ଯିଏ ଆର୍ଥିକ ଭାବରେ ସହାୟତା ନେଇଛି, ସେ କହୁଛି ମୁଁ ନେଇନାହିଁ, ଆଉ କେସ୍ ଫାଇଲ ହେଇଗଲା। ଆପଣ ଯାଇ କଣ କରୁଛନ୍ତି? ସାକ୍ଷ୍ୟ ଦେଉଛନ୍ତି। କଣ ସେଇ ସାକ୍ଷ୍ୟ? ଶୁଣନ୍ତୁ ଆଜ୍ଞା, ଏଇ ବ୍ୟକ୍ତି ଏଇ ବ୍ୟକ୍ତିଙ୍କୁ ଲକ୍ଷେ ଟଙ୍କା ଦେଇଛନ୍ତି, ଯୋଉ ବିଷୟରେ ଜଣେ ସାକ୍ଷୀ ଭାବରେ ମୋର ଦସ୍ତଖତ ଅଛି, ସେଇ ବିଷୟର ମୁଁ ସାକ୍ଷୀ ଅଟେ। କଣ ସାକ୍ଷୀ? ଏଇ ବ୍ୟକ୍ତି, ଏଇ ଯୋଉ ବ୍ୟକ୍ତି କଷ୍ଟରେ ଥିଲା, କଷ୍ଟରୁ ବାହାରି ଆସିବ ବୋଲି ଭାବିକିରି ଉଦାରତାର ସହିତ ସହାୟତା କରିଥିଲା। ଯୋଉ ପଇସା ନେଇଥିଲା, 3 ମାସ ପରେ ଫେରେଇଦେବ କହିଥିଲା। ତାର ସାକ୍ଷୀ ସ୍ୱରୂପ ମତେ ସାଇନ୍ କରିବାକୁ କହିଥିଲା, ଆଉ ମୁଁ ତାହା କରିଥିଲି। ସତରେ ଏଇ ବ୍ୟକ୍ତି ମୋର ଉପସ୍ଥିତିରେ ତାଙ୍କୁ 1 ଲକ୍ଷ ଟଙ୍କା ଦେଲେ, ମୁଁ ଦେଖିଛି, ମୁଁ ସେଇ ବିଷୟର ସାକ୍ଷୀ। ଏହାର ଅର୍ଥ କଣ? ସାମ୍ନାରେ ଥିବା ଲୋକ ପାଇଁ ଆପଣ ସାକ୍ଷ୍ୟ ଦଉଅଛନ୍ତି। ସାମ୍ନାରେ ଥିବା ଲୋକ ବିଷୟରେ ଯାହା କହୁଛନ୍ତି, ତାହା ସାକ୍ଷ୍ୟ। ଆପଣ ନିଜ ବିଷୟରେ କିଛି କହିଲେ ତାହା ସାକ୍ଷ୍ୟ ନୁହେଁ, ନୁହେଁ। ହଁ, ଆମେ ଯେତେବେଳେ ସାକ୍ଷ୍ୟ ଦେଇଥାଉ, ଆମେ କଣ କରିଥାଉ ଜାଣନ୍ତି? ମୁଁ ଦିନେ ହଜି ଯାଇଥିବା ମେଣ୍ଢା ଥିଲି। ଦିନେ ମୁଁ ସ୍ୱେଚ୍ଛାଚାରୀ ଜୀବନ କାଟୁଥିଲି। ଗୋଟେ ସମୟରେ ମୁଁ ବହୁତ ଝଗଡ଼ା କରୁଥିଲି। ଗୋଟେ ସମୟ ଥିଲା, ଯେତେବେଳେ ମୁଁ ମୋର କ୍ରୋଧକୁ ସମ୍ଭାଳି ପାରୁନଥିଲି ଆଉ ଝଗଡ଼ା କରୁଥିଲି। ଗୋଟେ ସମୟରେ ମୁଁ ମଦ ପିଉଥିଲି, ବୁଲୁଥିଲି, ମୌଜ ମସ୍ତି କରୁଥିଲି। ଏହିପରି ଯେ ମୁଁ ଥିଲି, ପ୍ରଭୁ ଯୀଶୁ ଖ୍ରୀଷ୍ଟ ମତେ ସୁଧାରି ଦେଇଥିଲେ, ଜଣେ ଉତ୍ତମ ମନୁଷ୍ୟ କରିଦେଲେ। ମୋର ଏହି ବିଗିଡ଼ି ଯାଇଥିବା ଜୀବନକୁ ସୁଧାରିବା ପାଇଁ ବିଶ୍ୱସ୍ତ ପରମେଶ୍ୱର ସେହି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହାର ମୁଁ ହିଁ, କୁହନ୍ତୁ, ସାକ୍ଷୀ ଅଟେ। ବାସ୍ତବରେ ଆପଣ କାହା ବିଷୟରେ ସାକ୍ଷ୍ୟ ପ୍ରଦାନ କରୁଛନ୍ତି? ଆପଣଙ୍କ ଜୀବନକୁ ଯେ ସଜାଡ଼ିଛନ୍ତି, ତାହାଙ୍କ ବିଷୟରେ ଆପଣ ଯାହା ଦିଅନ୍ତି, ତାହା ହିଁ ସାକ୍ଷ୍ୟ। ସତ୍ୟକୁ ଜାଣିଛନ୍ତି ଯେ ଆପଣ, ଅର୍ଥାତ୍ ମନୁଷ୍ୟକୁ ଜୀବନଠୁ ଅଧିକ ପ୍ରେମ କଲେ, ମନୁଷ୍ୟ ପାଇଁ କ୍ରୁଶ ଉପରେ ନିଜର ପ୍ରାଣ ଦେଲେ, ସେହି ପ୍ରଭୁଙ୍କ ବିଷୟରେ ଯେଉଁ ସତ୍ୟକୁ ଆପଣ ଜାଣିଛନ୍ତି, ସେହି ସତ୍ୟକୁ ଗ୍ରହଣ କରିନେଲେ ଆପଣଙ୍କ ଜୀବନ ସୁଧୁରିଯିବ। ପରମେଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣାର ଏକମାତ୍ର ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ଅନନ୍ତ ଜୀବନ ପ୍ରଦାନ କଲେ, ଏହା ବାଇବେଲ କହିଥାଏ। ପାପୀ ମନୁଷ୍ୟର ପାପମୟ କାର୍ଯ୍ୟଗୁଡ଼ିକର ପ୍ରତିଫଳ ଦିନେ ତାକୁ ନରକରେ ପକେଇବ, ଯେଉଁଠାରେ କୀଟ କ୍ଷୟ ପାଏ ନାହିଁ, ଅଗ୍ନି ନିର୍ବାପିତ ହୁଏ ନାହିଁ, ଭୟଙ୍କର ପୀଡ଼ା। ପରମେଶ୍ୱରଙ୍କ ଦ୍ୱାରା ସୃଷ୍ଟ ମନୁଷ୍ୟ, ପରମେଶ୍ୱର ଯାହାଙ୍କୁ ପ୍ରେମ କଲେ, ତାଙ୍କର ପିଲାମାନେ ନିଜର ପାପ ନିମନ୍ତେ ନରକରେ ଯାଇ ମରନ୍ତୁ ନାହିଁ, କେହି ନରକକୁ ଯାଆନ୍ତୁ ନାହିଁ, ସେଠାରେ ପଡ଼ନ୍ତୁ ନାହିଁ, ଏହା ଚାହୁଁଥିବା ପରମେଶ୍ୱର ମନୁଷ୍ୟର ପାପ ସମୂହ ତାଙ୍କ ପୁତ୍ରଙ୍କ ଉପରେ ଦେଲେ। ମନୁଷ୍ୟକୁ ଯେଉଁ ଦଣ୍ଡ ମିଳିବାର ଥିଲା, ତାହା ପ୍ରଭୁ ନିଜ ଉପରକୁ ଉଠେଇ ନେଲେ। ପୁଅ ଆସି କହୁଛି, "ଡାଡି, ଆପଣ ମୋତେ ପ୍ରେମ କରନ୍ତି କି?" "ହଁ, ବହୁତ ପ୍ରେମ କରେ।" "ସତରେ ପ୍ରେମ କର କି?" "ହଁ, ମୁଁ ବହୁତ ପ୍ରେମ କରେ।" "ତାହେଲେ ଆପଣ ମୋତେ ଯଦି ବହୁତ ପ୍ରେମ କରନ୍ତି, ସେଇ ପ୍ରେମର ଚିହ୍ନ ସ୍ୱରୂପ ମୋତେ ଗୋଟେ କିଛି ବହୁମୂଲ୍ୟ ପୁରସ୍କାର ଦେବ କି?" ଏହିପରି ଦିନେ ପୁଅ କହିଲା। କିନ୍ତୁ ପିତାଙ୍କ ପାଖରେ କିଛି ଉତ୍ତର ନଥିଲା। ସେ ଚୁପଚାପ ରହିଲେ। "କ'ଣ ବାପା, ମୁଁ ଜାଣିଛି ଆପଣ ମୋତେ ବହୁତ ପ୍ରେମ କରନ୍ତି, କିନ୍ତୁ ତାହାର ଚିହ୍ନ ସ୍ୱରୂପେ, ଆପଣଙ୍କ ପ୍ରେମର ଚିହ୍ନ ସ୍ୱରୂପେ ମୋତେ କୌଣସି ଦାମିକା ଉପହାର ଦେଇପାରିବେ କି ଆପଣ?" ପିତା ଚୁପ୍ ରହିଲେ। କିଛି ସମୟ ବିତିଯିବା ପରେ ଅଚାନକ ପୁଅର ସ୍ୱାସ୍ଥ୍ୟ ବିଗିଡ଼ିଗଲା ଆଉ ଶେଷରେ ଜଣାପଡ଼ିଲା ଯେ ହାର୍ଟର ପ୍ରୋବ୍ଲେମ ଅଛି। ଆଉ ଡକ୍ଟର କହିଲେ, ଯଦି ଏ ପିଲା ବଞ୍ଚିବାର ଅଛି, ଆର ହୃଦୟକୁ ବଦଳିବାର ଅଛି। ଏ ପିଲାର ହାର୍ଟ ଟ୍ରାନ୍ସପ୍ଲାଣ୍ଟେସନ ହେଲେ ଯାଇ ଏ ବଞ୍ଚି ପାରିବ, ନହେଲେ ନାହିଁ। ହୃଦୟର ଆବଶ୍ୟକତା ହେଲା। ଅପରେସନ ନିମନ୍ତେ ସବୁ ଯୋଗାଡ଼ ହେଇଗଲା। ଅପରେସନ କରାଗଲା, ହୃଦୟ ବି ବଦଳିଗଲା। ସେ ପିଲାଟି ଭଲ ହେଇଗଲା ଆଉ ଅପରେସନ ଥିଏଟରରୁ ୱାର୍ଡକୁ ଚାଲି ଆସିଲା। ଟିକେ ମୋଟାସୋଟା ବି ହେଇଗଲା। ତା ପାଖରେ ଗୋଟେ ଲଫାଫା ଥିଲା। ଧୀରେ ସେ ଲଫାଫା ଖୋଲିଲା, ଚିଠିକୁ ପଢ଼ିବାକୁ ଲାଗିଲା। ସେଥିରେ ଏଇ ପ୍ରକାର ଲେଖା ଥିଲା, "ମୋର ପ୍ରିୟ ପୁତ୍ର, ଏଇ ପତ୍ରକୁ ତୁମେ ପାଠ କରୁଛ ନା ନାହିଁ? ତୁମେ ବଞ୍ଚିଛ, ବହୁତ ଖୁସିର କଥା। ମୁଁ ତୁମର ଖୁସିରେ ଯୋଗ ଦେଇପାରିଲିନି, କିନ୍ତୁ ତମେ ବହୁତ ଖୁସି ଅଛ, ଏହି ଭରସା ମତେ ବହୁତ ଖୁସି ଦଉଛି। ତମେ ମୋତେ ପଚାରିଥିଲ, 'ଡାଡି, ଆପଣ ମୋତେ ବହୁତ ପ୍ରେମ କରନ୍ତି ନା? ସେଇ ପ୍ରେମର ଚିହ୍ନ ସ୍ୱରୂପେ ମୋତେ ଯେକୌଣସି ବହୁମୂଲ୍ୟ ପୁରସ୍କାର ଦେବ କି?' ତୁମେ କହିଥିଲ। ସେଦିନ ମୋ ପାଖରେ କୌଣସି ଉତ୍ତର ନଥିଲା। ସେଦିନ ମୁଁ କିଛି ଉତ୍ତର ଦେଇନଥିଲି, କିନ୍ତୁ ଆଜି ପୁରସ୍କାର ଦେଲି। ପୁରସ୍କାର ଏଇଆ, ଯାହା ଆଜି ତୁମର ହୃଦୟର ସ୍ପନ୍ଦନ ଭାବରେ ଧକ୍ ଧକ୍ କରୁଛି। ତୁମେ ଆଜି ବଞ୍ଚିଛ, କାରଣ ମୁଁ ମୋର ହୃଦୟକୁ ପୁରସ୍କାର ସ୍ୱରୂପେ ଦେଇଦେଇଛି। ସେଥିପାଇଁ ତୁମେ ବଞ୍ଚିଛ। ହେ ମୋର ପୁତ୍ର, ମୁଁ ତୁମକୁ ଜୀବନଠାରୁ ବଳି ପ୍ରେମ କରେ। ମୋ ହୃଦୟ ମୁଁ ତୁମକୁ ଦେଇଛି। ମୋର ଏଇ ଗୋଟିଏ ମାତ୍ର ଇଚ୍ଛା, ନିଜ ପିତାଙ୍କ ପରି ତୁମେ ମଧ୍ୟ ପ୍ରେମର ସହିତ ବଞ୍ଚିଥାଅ। ମୋ ନିମନ୍ତେ ଗର୍ବର କାରଣ ହୁଅ, ମୋ ସଦୃଶ୍ୟ ହୁଅ। ଏଇ ଆଶାରେ, ଏଇ ଭରସାରେ ମୁଁ ତୁମ ପାଇଁ ନିଜ ପ୍ରାଣ ଦେଇଛି।" ପ୍ରିୟ ଭାଇ ଓ ଭଉଣୀମାନେ, 2000 ବର୍ଷ ତଳେ ମୋର ପ୍ରଭୁ ଯୀଶୁଖ୍ରୀଷ୍ଟ ପାପୀ ମନୁଷ୍ୟ ପାଇଁ ଏହା ହିଁ କରିଥିଲେ। ମୋତେ ଆଉ ଆପଣଙ୍କୁ ଜୀବନଠୁ ବଳି ପ୍ରେମ କଲେ ଆଉ ସେଇ ପ୍ରେମର ଚିହ୍ନ ସ୍ୱରୂପେ ନିଜର ପ୍ରାଣକୁ ହିଁ ଆମ ପାଇଁ କ୍ରୁଶ ଉପରେ ଢାଳିଦେଲେ। ଜୀବନଠୁ ଅଧିକ ପ୍ରେମ କରି ନିଜ ଜୀବନ ଦେଇଥିବା ବ୍ୟକ୍ତି କେହି ଏହି ସଂସାରରେ ଯଦି କିଏ ଅଛନ୍ତି କହିଲେ, ଆପଣ ଆଉ ମୁଁ ଆଉ ଆମ ସମସ୍ତଙ୍କ ପାଇଁ ଯେ ପ୍ରାଣ ଦେଇଛନ୍ତି, ସେ କେବଳ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଏହା ହିଁ ସତ୍ୟ। ମୁଁ ପଚାରୁଛି, ଜୀବନଠୁ ଅଧିକ ପ୍ରେମ କରୁଥିବା କିଏ ଅଛନ୍ତି କି? ଆପଣଙ୍କ ନିମନ୍ତେ ଜୀବନ ଦେଇଦେବି କହି ଆପଣଙ୍କ ପାଇଁ ଜୀବନ ଦେବା ଲୋକ କେହି ଅଛନ୍ତି କି? ସ୍ୱାମୀ କହିପାରିବ, "ତୁମେ ମୋର ଜୀବନ।" ସ୍ତ୍ରୀ କହିପାରିବ, "ତମେ ତ ମୋର ପ୍ରାଣ।" ମା ବାପା କହିପାରନ୍ତି ପିଲାମାନଙ୍କୁ, "ତୁମେ ମୋର ପ୍ରାଣ।" କିନ୍ତୁ କଷ୍ଟ ସମୟରେ ଯେତେବେଳେ ତା ପ୍ରାଣ ଉପରକୁ ଆସିଯାଏ, କେତେ ମା ଆଉ ବାପାମାନେ, କେତେ ସ୍ୱାମୀ, ସ୍ତ୍ରୀ ଆଉ ପିଲାମାନେ ନିଜର ପ୍ରାଣ ଦେଇ ଯେଉଁମାନଙ୍କୁ ପ୍ରେମ କରନ୍ତି ସେମାନଙ୍କୁ ଉଦ୍ଧାର କରିପାରିବେ, କୁହନ୍ତୁ? ପ୍ରିୟ ଭାଇ ଓ ଭଉଣୀମାନେ, ଆପଣଙ୍କୁ ଆଉ ମୋତେ ଜୀବନଠାରୁ ଅଧିକ ପ୍ରେମ କରୁଥିବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଅଟନ୍ତି। ଆଉ ଏକଥା ନିରାଟ ସତ୍ୟ। ସେ ଆପଣଙ୍କ ପାଇଁ ଓ ମୋ ପାଇଁ କାହିଁକି ଜୀବନ ଦେଲେ ଜାଣନ୍ତି? ଆପଣ, ମୁଁ ଆଉ ଆମେ ସମସ୍ତେ ତାଙ୍କ ପାଇଁ ବଞ୍ଚିବା ସେଥିପାଇଁ। କରିନ୍ଥୀୟ ପୁସ୍ତକ 5 ପର୍ବ ତାର 15 ପଦ। ଦ୍ୱିତୀୟ କରିନ୍ଥୀ 5:15। ଆଉ ସେ ସମସ୍ତଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ, ଯେପରି ଯେଉଁମାନେ ଜୀବିତ ସେମାନେ ଆଉ ଆପଣା ଆପଣା ନିମନ୍ତେ ଜୀବନଯାପନ ନ କରି ବରଂ ଯେ ସେମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ ଓ ଉତ୍ଥିତ ହେଲେ, ତାହାଙ୍କ ନିମନ୍ତେ ଜୀବନଯାପନ କରନ୍ତି। ଆମେମାନେ ଯେପରି ତାଙ୍କ ପାଇଁ ବଞ୍ଚିବୁ, ଏଥିପାଇଁ ସେ ଆମ ସମସ୍ତଙ୍କ ପାଇଁ ମୃତ୍ୟୁଭୋଗ କଲେ, ମଲେ। ଆସନ୍ତୁ ସହଜ ଭାବରେ ଏହାକୁ ବୁଝିବା। ଯୀଶୁ କାହିଁକି ମଲେ? ବାଇବେଲ ଏହାର ଉତ୍ତର ଦେଇ କହେ, ଆପଣ ଯିଏ ଜୀବିତ ଅଛନ୍ତି, ଯିଏ ବଞ୍ଚିଛନ୍ତି, ଆମେ ଯେଉଁମାନେ ବଞ୍ଚିଛନ୍ତି, ନିଜ ପାଇଁ ନ ବଞ୍ଚି ଆମ ପାଇଁ ଯିଏ ମରିଛନ୍ତି ଆଉ ଯିଏ ପୁନରୁତ୍ଥିତ, ସେହି ଯୀଶୁଙ୍କ ନିମନ୍ତେ ହିଁ ଆମେ ଯେ ଯୀଶୁଙ୍କ ଦ୍ୱାରା ଆଉ ଥରେ ଜୀବନ ପ୍ରାପ୍ତ ହେବା, ଏହା ବିଶ୍ୱାସ କରି ମୋ ପାଇଁ ଆଉ ଆପଣଙ୍କ ପାଇଁ ଜୀବନ ଦେଲେ। ଇଏ ହେଉଛି ତାର ଅର୍ଥ। ମୁଁ ଜୀବିତ ଅଟେ, ଏହା କହି ଯେତେବେଳେ ଆପଣ ହାତ ଉଠେଇବେ, ଆପଣ କ'ଣ ପାଇଁ ଜୀବିତ ଅଛନ୍ତି କୁହନ୍ତୁ? ମୋତେ ଖାଦ୍ୟ ବହୁତ ଭଲ ଲାଗେ ସେଥିପାଇଁ। ମୋତେ ନନଭେଜ୍ ବିରିୟାନୀ ବହୁତ ଭଲ ଲାଗେ ସେଥିପାଇଁ। ଖାଦ୍ୟ ମୋତେ ବହୁତ ଭଲ ଲାଗେ। ଖାଇବା ପାଇଁ ବଞ୍ଚୁଛନ୍ତି କି? କିଛି ମହାନ ଲୋକମାନେ ଏଇଆ ହିଁ କରନ୍ତି। କିଛି ଲୋକମାନେ ଖାଇବା ପାଇଁ ବଞ୍ଚନ୍ତି, ଆଉ କିଛି ଲୋକ କେବଳ ବଞ୍ଚିବା ପାଇଁ ଖାଆନ୍ତି। ତାହେଲେ ଆମେ କେଉଁ ଦଳର ଲୋକ? ଖାଇବା ପାଇଁ ବଞ୍ଚିବା ଲୋକମାନେ ନା ବଞ୍ଚିବା ପାଇଁ ଖାଇବା ଲୋକମାନେ? ଥରେ ଭାବି ଦେଖନ୍ତୁ, ପ୍ରିୟ ଭାଇ ଓ ଭଉଣୀମାନେ। ମୋତେ ଆଉ ଆପଣଙ୍କୁ କାହା ପାଇଁ ବଞ୍ଚିବାର ଅଛି? ମୁଁ କହିବି, ଆପଣଙ୍କ ପାଇଁ ଯୀଶୁ ପ୍ରାଣ ଦେବାର କାରଣ ଆପଣ ଜାଣନ୍ତି କି? ସେଇ ପ୍ରଭୁଙ୍କ ପାଇଁ ମୁଁ ଆଉ ଆପଣ ଯେପରି ବଞ୍ଚି ରହିବା, ଏଇ ଭରସାର ସହିତ ସେଦିନ ଯୀଶୁ ପ୍ରାଣ ଦେଲେ। ମୁଁ ପଚାରୁଛି, ସେ କାହା ପାଇଁ ବଞ୍ଚିଲେ? କାହା ପାଇଁ ପୁନର୍ଜୀବିତ ହେଲେ? ଆପଣ ଧନ ରୋଜଗାର ପାଇଁ ବଞ୍ଚୁଛନ୍ତି? ସୁଖଭୋଗ ନିମନ୍ତେ ଆପଣ ବଞ୍ଚୁଛନ୍ତି କି? ଧନ ସମ୍ମାନ ନିମନ୍ତେ ଆପଣ ବଞ୍ଚୁଛନ୍ତି? ସୁନ୍ଦର ପରିପାଟିରେ ବନ୍ଧୁମାନଙ୍କ ସହିତ ବୁଲିବା ପାଇଁ ବଞ୍ଚୁଛନ୍ତି? ପୁଅମାନଙ୍କ ସହିତ ବୁଲିବା ପାଇଁ, ଝିଅମାନଙ୍କ ସହିତ ବୁଲିବା ପାଇଁ, ସ୍ୱେଚ୍ଛାଚାରୀ ହେବା ପାଇଁ ବଞ୍ଚୁଛନ୍ତି? କ'ଣ ପାଇଁ ଆପଣ ବଞ୍ଚିଛନ୍ତି? ଆଜି ଆମେ ସମସ୍ତେ ବଞ୍ଚିଛୁ, ଏହା ସତ୍ୟ। କିନ୍ତୁ ଗୋଟେ ପ୍ରଶ୍ନ ଅଛି, ଆପଣ କାହା ପାଇଁ ବଞ୍ଚିବେ ବୋଲି ପ୍ରଭୁ ଯୀଶୁ ଆପଣଙ୍କୁ ପ୍ରାଣ ଦେଇଛନ୍ତି? ପ୍ରଭୁଙ୍କ ପାଇଁ ବଞ୍ଚିବା, ପ୍ରଭୁଙ୍କ ପାଇଁ ବଞ୍ଚିବା ସେଥିପାଇଁ। ସେଦିନ ବାପାଟି ସେଇଆ କହିଲା, "ପୁଅ, ତୁମର ହୃଦୟରେ ରୋଗ ଅଛି, ଖରାପ ହେଇଯାଇଛି, ତୁମେ ମରିଯିବ। ସେଥିପାଇଁ ମୁଁ ମୋର ହୃଦୟ ଦଉଛି। କାହିଁ ଜାଣିଛନ୍ତି? ଯେମିତି ତୁମେ ମୋର ସନ୍ତାନ ହେଇ ବଞ୍ଚିବ, ମୋର ମୋର ସାଦୃଶ୍ୟ ହେଇ ବଞ୍ଚିବ ସେଥିପାଇଁ।" ଆପଣ କିଛି ବୁଝିପାରିଲେ? ପ୍ରତିବଦଳରେ ଅର୍ଥ, ପିତାଙ୍କ ବଦଳରେ ବଞ୍ଚୁଥିବା ଲୋକ ପୁତ୍ର ଅଟେ। ସେଇ ପିତାଙ୍କ ବଦଳରେ ବଞ୍ଚିବାର ଆପଣ ପୁତ୍ର ଅଟନ୍ତି, ଆପଣ ପୁତ୍ରୀ ଅଟନ୍ତି। ଆପଣ ଏହିପରି ବଞ୍ଚିବା ପାଇଁ ଯୀଶୁ ଆପଣଙ୍କ ପାଇଁ ନିଜ ପ୍ରାଣ ଦେଇଛନ୍ତି। ଏହା ସତ୍ୟ। ଆଜି ଆମ ଭିତରେ କେତେ ଲୋକ ଯୀଶୁଙ୍କର ପରି, ଯୀଶୁଙ୍କର ସାଦୃଶ୍ୟରେ ଜୀବନ କାଟୁଛନ୍ତି? ଟିକେ ଭାବନ୍ତୁ। ମୁଁ, ଆପଣ ଆଉ ଆମେ ସମସ୍ତେ ଯେମିତି ଯୀଶୁଙ୍କ ପାଇଁ ବଞ୍ଚିବା, ସେଥିପାଇଁ ଯୀଶୁ ନିଜର ପ୍ରାଣ ଦେଲେ। ଆଜି ଆପଣ କୋଉଥିପାଇଁ ବଞ୍ଚୁଛନ୍ତି? କାହା ପାଇଁ ବଞ୍ଚୁଛନ୍ତି? ଥରେ ଭାବି ଦେଖନ୍ତୁ। ପ୍ରଥମରେ ଆପଣ ଆଉ ମୁଁ ନିଶ୍ଚିତ ଯାହା ଜାଣିବା କଥା, ଯାହା ଆମ ଜୀବନରେ ରହିବା କଥା, ସେଇ ସତ୍ୟ। ଦ୍ୱିତୀୟରେ, ସେଇ ସତ୍ୟ ନିମନ୍ତେ ଆମେ ସାକ୍ଷ୍ୟ ପରି ବଞ୍ଚିବା। ଏଥିପାଇଁ ମୁଁ ଏବେ ପଢ଼େଇଥିଲି। କଣ ପଢ଼ିଲୁ? ପ୍ରେରିତ ପୁସ୍ତକ ତାର ପ୍ରଥମ ଅଧ୍ୟାୟ ତାର 8 ପଦ। କିନ୍ତୁ ପବିତ୍ର ଆତ୍ମା ତୁମ୍ଭମାନଙ୍କ ଉପରେ ଅବତୀର୍ଣ୍ଣ ହୁଅନ୍ତେ, ତୁମେ ଯେତେବେଳେ ପବିତ୍ର ଆତ୍ମା ପ୍ରାପ୍ତ ହେବ। ମୋର ବାଇବେଲରେ ଯାହା ଲେଖା ହେଇଛି, ସର୍ବପ୍ରଥମେ ପବିତ୍ର ଆତ୍ମାଙ୍କ ବିଷୟରେ ଲେଖିବା ବେଳେ ପ୍ରେରିତମାନଙ୍କ ବିବରଣରେ ଏହା ଲେଖା ଅଛି। ଏହା ପ୍ରଭୁ କହିଛନ୍ତି, ଯେତେବେଳେ ଉର୍ଦ୍ଧ୍ୱରୁ ପବିତ୍ର ଆତ୍ମା ଆପଣଙ୍କ ଉପରେ ଅବତୀର୍ଣ୍ଣ ହେବେ, ତୁମ୍ଭେମାନେ ଶକ୍ତି ପ୍ରାପ୍ତ ହେବ। ଆପଣ ଯେ ପରଭାଷା କହିବେ, ଏକଥା ଲେଖା ନାହିଁ। କଣ ପାଇବ ଲେଖା ଅଛି? ସାମର୍ଥ୍ୟକୁ ପାଇବ। କାହିଁକି ସାମର୍ଥ୍ୟକୁ ପାଇବ? କଣ ସେଇ ସାମର୍ଥ୍ୟ? ପବିତ୍ର ଆତ୍ମାଙ୍କର ସାମର୍ଥ୍ୟ। ପବିତ୍ର ଆତ୍ମା କାହିଁକି ଆମକୁ ତାଙ୍କର ସାମର୍ଥ୍ୟ ଦେଇଅଛନ୍ତି? କାହିଁକି ଦେଇଅଛନ୍ତି କହିଲେ, ତୁମେ ମୋର ସାକ୍ଷୀ ହେବ, ମୁଁ ତୁମକୁ ଶକ୍ତିଯୁକ୍ତ କରୁଅଛି। ଅର୍ଥାତ୍ ଯାହାଠାରେ ପବିତ୍ର ଆତ୍ମା ଅଛନ୍ତି, ତାଙ୍କର ଜୀବନରେ ସର୍ବପ୍ରଥମେ କ'ଣ କରନ୍ତି ଜାଣନ୍ତି କି? ପ୍ରଭୁଙ୍କର ସାକ୍ଷୀ ସ୍ୱରୂପେ ସେ ବଞ୍ଚିଥାଏ। ବୁଝିଲେ? ପବିତ୍ର ଆତ୍ମାରେ ପୂର୍ଣ୍ଣ ବ୍ୟକ୍ତି କିଏ ଅଟେ? କିଏ ପ୍ରକୃତରେ ପବିତ୍ର ଆତ୍ମାରେ ପରିପୂର୍ଣ୍ଣ ବ୍ୟକ୍ତି? ଏହିପରି ପ୍ରଶ୍ନ ପଚାରିଲେ ମୋର ଉତ୍ତର, ଖ୍ରୀଷ୍ଟଙ୍କର ସାକ୍ଷ୍ୟ ବହନ କରୁଥିବା ବ୍ୟକ୍ତି ହିଁ ପ୍ରକୃତରେ ପବିତ୍ର ଆତ୍ମା ପ୍ରାପ୍ତ ବ୍ୟକ୍ତି ଅଟେ। ଖ୍ରୀଷ୍ଟଙ୍କ ସାକ୍ଷ୍ୟ ବହନକାରୀ ଭାବରେ ନ ବଞ୍ଚି ମୁଁ ପବିତ୍ର ଆତ୍ମା ପାଇଯାଇଛି, ପବିତ୍ର ଆତ୍ମା ମୋ ଭିତରେ ବାସ କରନ୍ତି, ଆତ୍ମା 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 ଆତ୍ମା, ଆବେଶରେ ଭାବାବେଗରେ ଚିଲେଇବା, ପାଟିତୁଣ୍ଡ କରିବା, ଘରେ କୌଣସି ସାକ୍ଷ୍ୟ ନାହିଁ, ଲୋକମାନଙ୍କ ମଧ୍ୟରେ ମଣ୍ଡଳୀ ଭିତରେ କିଛି ସାକ୍ଷ୍ୟ ନାହିଁ, ସେବା କାର୍ଯ୍ୟରେ ସାକ୍ଷ୍ୟ ନାହିଁ, ଖାଲି ଆତ୍ମା ଆତ୍ମା କଲେ କ'ଣ ଲାଭ? ପ୍ରଥମରେ ଆପଣଙ୍କ ଭିତରେ ମୋ ଭିତରେ କ'ଣ ଥିବ? ସତ୍ୟ ଜାଣିବା ପରେ ଆମ ଭିତରେ ଯାହା ରହିବାର ଅଛି ତାହା ହେଉଛି ସାକ୍ଷ୍ୟ। ଯଦି କୋଉଠି ଟିକେ କମ୍ ରହିଯାଇଛି, ଆମେ ଆଜି ପ୍ରାର୍ଥନା କରିବା କି? ପ୍ରତ୍ୟେକ ଜଣ ପ୍ରାର୍ଥନାରେ ସହଭାଗୀ ହବା। ପ୍ରଭୁ, ଆପଣଙ୍କ ବିଷୟର ସତ୍ୟତାକୁ ଜାଣିବା ହିଁ ପ୍ରକୃତ ମୁକ୍ତି ଅଟେ। ଆପଣଙ୍କ ବିଷୟରେ ସାକ୍ଷ୍ୟ ପ୍ରଦାନ ପ୍ରକୃତରେ ପବିତ୍ର ଆତ୍ମାଙ୍କୁ ପାଇବା ଅଟେ। ଏହି ପ୍ରକାର ଜୀବନ ଦିଅନ୍ତୁ ପ୍ରଭୁ। ସତ୍ୟ ପରମେଶ୍ୱର କେବଳ ତୁମେ ଅଟ, ସତ୍ପୁରୁଷ କେବଳ ତୁମେ, ତୁମେ ଜୀବିତ ଅଟ, ତୁମେ ସର୍ବଶକ୍ତିମାନ ଅଟ, ସମସ୍ତ ଅଧିକାର ତୁମ ହସ୍ତରେ ଅଛି, ତୁମେ ସର୍ବ ଅନ୍ତର୍ଯାମୀ ଅଟ। ତୁମକୁ ଜାଣିବା ହିଁ ସତ୍ୟ ଅଟେ। ଏହି ସତ୍ୟକୁ ଜାଣିବା ହିଁ ଆମ ଜୀବନରେ ଉତ୍ତମ ଅଟେ। ତୁମ ବିଷୟରେ ଆମକୁ ଜଣେଇଥିବାରୁ ଧନ୍ୟବାଦ। ଆମର ଜୀବନରେ ଆସିଥିବାରୁ ଧନ୍ୟବାଦ। ଆମକୁ ଜୀବନଠୁ ବଳି ପ୍ରେମ କରିଥିବାରୁ ଧନ୍ୟବାଦ। ତୁମେ ଆମର ପ୍ରାଣ ଦିଆ ବନ୍ଧୁ ହୋଇଥିବାରୁ ଧନ୍ୟବାଦ। ତୁମ ପରି ଆମେ ବଞ୍ଚିପାରିବା, ତୁମ ସାଦୃଶ୍ୟରେ ଆମେ ଜୀବନ କାଟିବା, ଏହି ଭରସାରେ ତୁମେ ଆମ ପାଇଁ ପ୍ରାଣ ଦେଲ। ତୁମ ଭରସାକୁ ଯେପରି ନ ଭାଙ୍ଗିବୁ ସହାୟତା କର। ହେ ଯୀଶୁ, ତୁମ ପରି ଯେପରି ବଞ୍ଚିପାରିବା ଏହିପରି ଜୀବନ ଆମକୁ ଦିଅନ୍ତୁ ପିତା, ଦୟା କରନ୍ତୁ। ତୁମର ଜଣେ ସାକ୍ଷୀ ଭାବରେ ଏହି ପୃଥିବୀରେ ଜୀବନ ଥିବା ପର୍ଯ୍ୟନ୍ତ ବଞ୍ଚିବାର ଏକ ସୌଭାଗ୍ୟ ଦିଅନ୍ତୁ ପିତା। ଆଜି ଆମର ପ୍ରାର୍ଥନାକୁ ଆପଣ ଶୁଣିଛନ୍ତି, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ, ସ୍ତୁତି କରୁଅଛୁ। ସମସ୍ତ ମହିମା, ସମସ୍ତ ଗୌରବ ଯୁଗାନୁଯୁଗ ପର୍ଯ୍ୟନ୍ତ ଆପଣଙ୍କର ଅଟେ। ଆମିନ। ଆମର ଠିକଣା କାଲଭରି, ପୋଷ୍ଟ ବକ୍ସ ନମ୍ବର 30, କୁକଟପଲ୍ଲୀ, ହାଇଦ୍ରାବାଦ 72।